କବିତାଟିର ଶୀର୍ଷକ ପ୍ଲାଷ୍ଟିକ୍ ବର୍ଜନ କରିବା ଆମେ। ବିଜ୍ଞାନର ଗତି ପ୍ରଗତି ଆଡ଼କୁ, ଏହା ଦୁର୍ଗତି କେବେ ନ ଆଣୁ। ଦୁର୍ଗତି ଆଣିଲେ ଜ୍ଞାନ ହଜିଯିବ, ମନୁଷ୍ୟ ହୋଇବ ସ୍ଥାଣୁ। ଦେଖୁଛେ, ହେଜୁଛେ, ସ୍ମରଣ କରୁଛେ ଆଉ କରିବା ଆମ ଏ ପ୍ଲାଷ୍ଟିକ୍ କଥା। ଦିନ କେତେ ଆମେ ପ୍ଲାଷ୍ଟିକ୍ ଦେଖିକି ଗାଇଛୁ ତାହାର ଗାଥା। ଭଲାରେ ଭଲା କି ଯୁଗ ହେଲା, ପ୍ଲାଷ୍ଟିକ୍ ଯୁଗ ତ ମାଡ଼ି ଆସିଲା। ଭଳିକି ଭଳି ରଙ୍ଗ ବେରଙ୍ଗ ଜିନିଷ ସବୁ ଦୋକାନ ବଜାରେ ଭରା। ଘର କରଣାର ପ୍ରାୟ ଉପକରଣ ପ୍ଲାଷ୍ଟିକ୍ ତିଆରି ପରା। ଅତୀତରୁ ଘରୁ ଯାଉଥିଲେ ଯେବେ ଗ୍ରୋସରୀ ଆଣି, ବ୍ୟାଗ୍ ଥିଲା ହାତେ, ତା ସାଥେ ପୁଣି ଗାମୁଛା ଖଣ୍ଡେ, ଡବା ବୋତଲ ସାଥେ। କାହିଁକିନା ଦୋକାନୀ ଯେବେ ଜିନିଷ ଦିଏ, କହେ ଦେଖାଅ ଜାଗା, ବଢ଼ାଇ ଦିଏ ଗ୍ରାହକ ତାର ଯାହାକୁ ଯାହା ଲୋଡ଼ା। ବିଜ୍ଞାନ କୁଆଡ଼େ ଆଗେଇ ଗଲା, ପ୍ଲାଷ୍ଟିକ୍ ସବୁ ନେଇ ଆସିଲା, ଛାଡ଼ିଲା ବଜାରେ ପଲିଥିନ୍। ଜଳଖିଆ ବା ଗ୍ରୋସରୀ କୁହ, ଛୋଟରୁ ବଡ଼ ଦୋକାନୀ ସବୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଜିନିଷ ଦେଇ ଖୁସିରେ ନାଚିଲେ ତାକ୍ ଧିନା ଧିନ ଧିନ। ବଡ଼ରୁ ଛୋଟ ଦୋକାନୀ ସବୁ ଭାବିଲେ ମନେ ମନେ, ଯାହା ହେଉ ଖୁବ୍ ଭଲ ହେଲା, ଆଗକୁ ଭଲ ହେବ। ଗ୍ରାହକକୁ ଜିନିଷ ଦେବା ଚିନ୍ତାରୁ ମଣିଷ ଟିକେ ତ୍ରାହି ପାଇଲା। ଆରେ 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 ଆରେ, ପୁଣି ପ୍ଲାଷ୍ଟିକକୁ ନେଇ ଠିଆ ପାଲା। 2019 ଗାନ୍ଧୀ ଜୟନ୍ତୀରୁ ଆମ୍ଭ ସରକାର ପଲିଥିନ୍ ନିଷେଧାଦେଶ ଦେଲେ। କାହିଁକିନା ପଲିଥିନ୍ ସବୁ ମାଟି, ପାଣି, ପବନ, ନିଆଁରେ ନିଶେଷ ହୁଅନ୍ତିନି ପୂରା ମାତ୍ରାରେ, ଯାହା ପାଇଁ ପରିବେଶ ପ୍ରଦୂଷଣ ହୁଏ, ସ୍ୱାସ୍ଥ୍ୟାବସ୍ଥା ବି ବିଗିଡ଼ିଯାଏ। ଯେତେବେଳେ ଜଣାଗଲା ଏ ପଲିଥିନ୍ ପ୍ଲାଷ୍ଟିକ୍ ଦ୍ୱାରା, ବିଜ୍ଞାନ ଗବେଷଣାରୁ ଏଇ ଫଳ ପ୍ରାପ୍ତି ହେଲା ଦୁନିଆ ସାରା। ଠିକ ଠିକରେ କହିଲେ ଏତିକି ଏହା ବି ଯଥେଷ୍ଟ ହେଲା, ପଲିଥିନ୍ ଆଉ ପ୍ଲାଷ୍ଟିକ୍ ବ୍ୟବହାର ଠାରୁ ଦୂରେଇ ରହିଲେ ଭଲା। ଆମେ ଜାଣୁଛେ, ଆମେ ଜାଣିଛେ, ଆମେ ଜାଣିବା, ଦୁନିଆର କିଛି ହିତ ସାଧନ କଲେ ପଲିଥିନ୍ ଠାରୁ ଯଦି ଆମେ ଦୂରରେ ରହିଲେ। ବିଜ୍ଞାନର ଆବିଷ୍କାର ବା ଉଦ୍ଭାବନକୁ ଈଶ୍ୱର କରନ୍ତୁ ଜଗତର ହିତ ପାଇଁ। ଉଦାହରଣ ସ୍ୱରୂପ ମଣିଷ ବି ଜାଣୁ ବିଜ୍ଞାନର ସୃଷ୍ଟି କୀଟନାଶକର କ୍ଷେତରେ କୀଟକୁ ଦମନ ପାଇଁ। କ୍ରୋଧ ଅହଙ୍କାରେ ମଣିଷ ନମରୁ କୀଟନାଶକକୁ ଅକାଳେ ଖାଇ ବା ପିଇ। ପ୍ଲାଷ୍ଟିକ୍ ବା ପଲିଥିନ୍ ଛାଡ଼ି ପ୍ରଦୂଷଣ ରୋକି ସୁସ୍ଥ ରଖିବା ନିଜ ଶରୀର। ଜୀବ ଯେବେ ଅଛି ଲୋଭଟି ରହିଛି, ଏ ଶରୀରରୁ ଆତ୍ମା ଚାଲିଗଲେ କିଏ ବା କାହାର? ଏତିକି ମନରେ ରହୁ, ଆଜିଠୁ ଏଣିକି ଯେତିକି ପାରିବା ପ୍ଲାଷ୍ଟିକ୍ ଠାରୁ ଦୂରେଇ ରହିବା। ଏ ସୁନ୍ଦର ପୃଥିବୀ ଆଉ ପ୍ଲାଷ୍ଟିକ୍ ଆବୃତ ନ ହେଉ।